ଜୟ ଜଗନ୍ନାଥ ବନ୍ଧୁଗଣ। ଶ୍ରାବଣ ମାସରେ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ସହିତ ବଳଭଦ୍ରଙ୍କ ଜନ୍ମ ମଧ୍ୟ ଅଟେ। ସେଥିପାଇଁ ରକ୍ଷାବନ୍ଧନ ପାଳନ କରିବା ପାଇଁ ସଠିକ ଦିନ ଏବଂ ସମୟ ବିଷୟରେ ଅନେକ ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆଜି ଆମେ ଏହି ଭିଡ଼ିଓ ବିଷୟରେ ସଠିକ ଦିନ ବିଷୟରେ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସାଧାରଣତଃ ଶ୍ରାବଣ ମାସର ପୂର୍ଣ୍ଣିମାରେ ରକ୍ଷାବନ୍ଧନ ଏବଂ ଆଗାମୀ ଦିନ ବଳଭଦ୍ରଙ୍କ ଜନ୍ମଦିନ ପାଳନ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଅଗଷ୍ଟ 30 ତାରିଖରେ ରକ୍ଷାବନ୍ଧନ ପାଳିତ ହେବା ସହିତ 31 ତାରିଖରେ ପୂର୍ଣ୍ଣିମା ଏବଂ ବଳଭଦ୍ରଙ୍କ ଜନ୍ମଦିନ ରହିବ। କାରଣ 30 ତାରିଖ ସକାଳ 10 ଘଣ୍ଟା 59 ମିନିଟ୍ ପରେ ହିଁ ପୂର୍ଣ୍ଣିମା ଆରମ୍ଭ ହୋଇଯିବ ଏବଂ ଆଗାମୀ ଦିନ ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ରହିବ। କିନ୍ତୁ କହି ରଖୁଛୁ ଯେ ଅଗଷ୍ଟ 31 ତାରିଖ ସକାଳ 7 ଘଣ୍ଟା ପରେ ପ୍ରତିପଦା କାରଣରୁ ଅଗଷ୍ଟ 30 ତାରିଖ ଦିନ ବଳଭଦ୍ରଙ୍କ ଜନ୍ମଦିନ ପାଳିତ ହେବ। ରକ୍ଷାବନ୍ଧନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। କିନ୍ତୁ ଯଦି ଭଉଣୀ ଭଦ୍ରା କାଳରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ତେବେ ଭାଇର ଅମଙ୍ଗଳ ହୋଇଥାଏ। ସୂର୍ପଣଖା ମଧ୍ୟ ରାବଣ ହାତରେ ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା କାରଣରୁ ଅଳ୍ପ ଦିନ ମଧ୍ୟରେ ରାବଣର ମୃତ୍ୟୁ ହୋଇଥିଲା। ଭଦ୍ରା ହେଉଛନ୍ତି ଶନିଦେବଙ୍କ ଭଉଣୀ। ନିଜର ଅହଙ୍କାର କାରଣରୁ ସେ ବ୍ରହ୍ମଦେବଙ୍କ ଠାରୁ ଅଭିଶାପ ପାଇଥିଲେ। ଅଭିଶାପ ଅନୁଯାୟୀ ଭଦ୍ରା କାଳ ପଡ଼ିଲେ କୌଣସି ଶୁଭ କାର୍ଯ୍ୟ ହୋଇପାରିବ ନାହିଁ। ଚଳିତ ବର୍ଷ ଭଦ୍ରାକାଳ ଅଗଷ୍ଟ 30 ତାରିଖରେ ପଡ଼ିବ, କିନ୍ତୁ ତାହା ମର୍ତ୍ତ୍ୟରେ ନୁହେଁ, ବରଂ ପାତାଳରେ। ସେଥିପାଇଁ ଆପଣ ବିନା କୌଣସି ଚିନ୍ତାରେ ଅଗଷ୍ଟ 30 ତାରିଖ ଦିନ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ। ରକ୍ଷାବନ୍ଧନ ଦିନ ଭାଇ କିମ୍ବା ଭଉଣୀ କେହି ବି କଳା ବସ୍ତ୍ର ଧାରଣ କରିବା ଉଚିତ ନୁହେଁ। ଏହା ବ୍ୟତୀତ ତାମସିକ ଭୋଜନ ମଧ୍ୟ ବର୍ଜିତ କରିବା ଉଚିତ। ଏହି ଦିନ ଭଉଣୀ ରାକ୍ଷୀ ବାନ୍ଧିବା ସମୟରେ ଭାଇ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ମୁହଁ କରିବା ସହିତ ଭଉଣୀ ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ମୁହଁ କରିବା ଉଚିତ। ଭାଇ ହାତରେ ରାକ୍ଷୀ ବାନ୍ଧିବା ସମୟରେ ଭାଇର ଜୀବନରେ ଯେପରି କୌଣସି ସମସ୍ୟା ନ ଆସିବ, ସେଥିପାଇଁ ଏକ ମନ୍ତ୍ର ମଧ୍ୟ ଜପ କରିବା ଉଚିତ। ମନ୍ତ୍ରଟି ହେଉଛି, "ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ, ତେନ ତ୍ୱାମପି ବଧ୍ନାମି ରକ୍ଷମାଂ ଚଳମାଚଳ।" ଏହି ମନ୍ତ୍ରକୁ କହି ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଚିତ। ଏହି ଦିନ ଭଉଣୀ ନିଜ ଭାଇ ହାତରେ ରକ୍ଷାସୂତ୍ର ବାନ୍ଧିବା ସହିତ କୁଳ ପୁରୋହିତମାନେ ନିଜ ଯଜମାନଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିଥାନ୍ତି ଏବଂ ପଇତା ମଧ୍ୟ ଧାରଣ କରନ୍ତି। ଏହି ଦିନ ଗାଈ ଗୋରୁଙ୍କୁ ବିଶେଷ ଭାବରେ ସିନ୍ଦୁର, ଚନ୍ଦନ ଏବଂ ଫୁଲ ଅର୍ପଣ କରି ପୂଜା କରାଯାଏ। ଯେଉଁ ପିଠା ତିଆରି କରାଯାଏ, ତାହାକୁ ଗାଈ ଗୋରୁଙ୍କୁ ମଧ୍ୟ ଖାଇବାକୁ ଦିଆଯାଇଥାଏ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।